ସାଙ୍ଗମାନେ, ଦୁଇ ଜଣ ପିଲା ଏରୋପ୍ଲେନ ଭିତରେ ଗୋଟେ ଲୋକ ବମ୍ ନେଇକି ଯାଉଥିବାର ଜାଣି ଦଉଛନ୍ତି। ଆଉ ସେ ପିଲା ଦୁଇ ଜଣ ସେ ଏରୋପ୍ଲେନଟିକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ଆଉ ସେ ଏରୋପ୍ଲେନ ଉପରକୁ ରସି ଫୋପାଡ଼ି ଦଉଛନ୍ତି। ଆଉ ଏରୋପ୍ଲେନ ଭିତରେ ବମ୍ ନେଇକି ଯାଉଥିବା ଲୋକଟି କହୁଛି, "ଆରେ ପାଇଲଟ ଭାଇ, ଜଲ୍ଦି ଜଲ୍ଦି ପ୍ଲେନ ର ସବୁ ଗିଅର ପକେଇ ଦେ, ଯେମିତି ସେ ପିଲା ଦିଟା ଭିଡିକି ଧରି ପାରିବେନି।" ଆଉ ସେ ପାଇଲଟ ଜଣ କହୁଛି, "ଆରେ ଭାଇ, ମୁଁ ସବୁ ଗିଅର ପକେଇ ସାରିଲିଣି, ହେଲେ ଏରୋପ୍ଲେନ ଜମା ଆଗକୁ ଯାଉନି।" ଆଉ ସେ ପିଲା ଦୁଇ ଜଣ ତାଙ୍କର ସବୁ ବଳ ଲଗେଇ ଦଉଛନ୍ତି, କିନ୍ତୁ ସେ ଏରୋପ୍ଲେନଟିକୁ ଭିଡିକି ଧରି ପାରୁନାହାନ୍ତି। ଆଉ ତାଙ୍କ ଭିତରୁ ଗୋଟିଏ ପିଲା କହୁଛି, "ଆରେ, ମତେ ଲାଗୁଛି ଏଇ ଏରୋପ୍ଲେନ ବୋଧେ ଆମ ହାତରୁ ଖସିଯିବ ଆଉ ଶହ ଶହ ଲୋକ ମରିଯିବେ। ମୁଁ ଯାଉଛି ଗୋଟେ ବାଇକ୍ ଧରିକି ଆସିବି ଆଉ ସେ ବାଇକ୍ ସାହାଯ୍ୟରେ ଟାଣିକି ଧରିବା।" ଆଉ ତାଙ୍କ ଭିତରୁ ଗୋଟିଏ ପିଲା ଯାଇକି ବାଇକ୍ ଧରିକି ପଳେଇ ଆସୁଛି। ଆଉ ସେ ରସିଟିକୁ ବାଇକ୍ ପଛପଟରେ ବାନ୍ଧି ଦଉଛନ୍ତି ଆଉ ବାଇକ୍ ଟିକୁ ଷ୍ଟାର୍ଟ କରିକି ଜୋରରେ ଘୋଷାରିବାକୁ ଲାଗୁଛନ୍ତି। ଆଉ ସେ ପିଲାମାନେ ଆଉ ଗୋଟେ ଲୋକକୁ ଡାକୁଛନ୍ତି ଆଉ ତିନି ଜଣଙ୍କ ମିଶିକି ଭିଡିବାକୁ ଲାଗୁଛନ୍ତି। ଆଉ ପ୍ଲେନ ଭିତରେ ବମ୍ ରଖିଥିବା ଲୋକଟି କହୁଛି, "ଆରେ ପାଇଲଟ ଭାଇ, ତୁ ଶଳା ଏରୋପ୍ଲେନ ଚଲାଉଛୁ ନା ଗେଲ ହଉଛୁ? ଶଳା ତିନି ଜଣ ପିଲା ଏରୋପ୍ଲେନ କୁ ଭିଡିକି ଧରି ପକଉଛନ୍ତି। ଆରେ ଭାଇ, ସେ ପିଲାମାନେ ମାରିକି ଆମର ଗୋଟେ ଇଞ୍ଜିନ କୁ ଖରାପ କରିଦେଇଛନ୍ତି। ସେଥିପାଇଁ ଆଉ ଏରୋପ୍ଲେନ ଆଗକୁ ଯାଉନି। ଆମକୁ ବାଧ୍ୟ ହୋଇକି ପ୍ଲେନଟିକୁ ତଳକୁ ଖସେଇବାକୁ ପଡିବ, ନହେଲେ ଶହ ଶହ ଲୋକଙ୍କର ଜୀବନ ଚାଲିଯିବ।" ସାଙ୍ଗମାନେ, ଆଗକୁ କିଛି ଏମିତି ହେଲା। ଦେଖିବା ପୂର୍ବରୁ ସାଙ୍ଗମାନେ, ଯଦି ଆପଣ ମାନଙ୍କର ଏରୋପ୍ଲେନରେ ବସିବାକୁ ଇଚ୍ଛା ଅଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ୟେସ୍ ଲେଖି ସେଣ୍ଡ କରିଦିଅନ୍ତୁ। ଶେଷରେ ସେ ପିଲା ତିନି ଜଣଙ୍କ ଲାଗି ପାଞ୍ଚିକି ସେ ଏରୋପ୍ଲେନଟିକୁ ତଳକୁ ଖସେଇ ଦଉଛନ୍ତି। ଆଉ ସେ ପାଇଲଟ ଜଣକ ସୁରକ୍ଷିତ ଭାବରେ ସେ ଏରୋପ୍ଲେନଟିକୁ ତଳକୁ ଖସେଇ ଦଉଛି। ଆଉ ସେ ପିଲାମାନେ ସେ ବମ୍ ରଖିଥିବା ଲୋକଟିକୁ ସିଧା ଏରୋପ୍ଲେନ ଭିତରୁ ଟେକି ଆଣୁଛନ୍ତି।